Hello everyone, welcome to my channel. ପିଲାମାନେ, ଆଜି ଭିଡ଼ିଓରେ ତୁମମାନଙ୍କର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପ, ଏହି ଚାପ୍ଟରଟିର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିନେବା ଏବଂ ତୁମମାନଙ୍କର ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ମଧ୍ୟ ଡିସ୍କସନ୍ କରିନେବା। 1 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକରେ ଶୂନ୍ୟସ୍ଥାନ ପୂରଣ କର। ଏ, କୂଅରୁ ଡ୍ୟାସ ବଳ ଦ୍ୱାରା ପାଣି କଢ଼ାଯାଏ। ତ କୂଅରୁ ଟଣା ବଳ ଦ୍ୱାରା ପାଣି କଢ଼ାଯାଏ। ବି, ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଡ୍ୟାସ ବଳ ରହିଥାଏ। ତ ଚାର୍ଜିତ ବସ୍ତୁ ଆଉ ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ବଳ ରହିଥାଏ। ସି, ବସ୍ତା ଭର୍ତ୍ତି ଧାନ ଲଦା ହୋଇ ଯାଉଥିବା ଶଗଡ଼କୁ ଡ୍ୟାସ ବଳ ପ୍ରୟୋଗ କରି ଗତିଶୀଳ କରାଯାଇଥାଏ। ତ ଓଜନ ଶଗଡ଼କୁ ନିଶ୍ଚିତ ଭାବରେ ମାଂସପେଶୀୟ ବା ଟଣା ବଳ ପ୍ରୟୋଗ କରି ଗତିଶୀଳ କରାଯାଏ। ଡିରେ, ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା ଡ୍ୟାସ୍ ହୋଇଥାଏ, ବିକର୍ଷିତ ହୋଇଥାଏ। ଆକର୍ଷିତ ହୋଇନଥାଏ, ବିକର୍ଷିତ ହୋଇଥାଏ। ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଡ୍ୟାସ୍ କହନ୍ତି। ତ ନିଶ୍ଚିତ ଭାବରେ ଚାପ କହନ୍ତି। 2 ନମ୍ବର, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକରେ ବଳର କାରକ ଓ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ଚିହ୍ନାଅ। ପ୍ରତି ପରିସ୍ଥିତିରେ ବଳ ପ୍ରୟୋଗ ଦ୍ୱାରା କଣ ହୁଏ ଲେଖ। ଉତ୍ତର, ବଳର କାରକ, ତାପରେ ଯେଉଁ ବସ୍ତୁ ପ୍ରତି ପ୍ରୟୋଗ କରାଯାଏ, କଣ ହୁଏ। ଏରେ ଆଙ୍ଗୁଠି। ଆଙ୍ଗୁଠିରେ ଆମେ ଲେମ୍ବୁ ନେବା, ତାହେଲେ ଲେମ୍ବୁ ରସ ବାହାରେ। ବିରେ ଆଙ୍ଗୁଠି, ଟୁଥପେଷ୍ଟ ଟ୍ୟୁବ୍, ତାହେଲେ ପେଷ୍ଟ ବାହାରିବ। ତ ସିରେ ଓଜନିଆ ବସ୍ତୁ, ସ୍ପ୍ରିଙ୍ଗ ପ୍ରୟୋଗ କଲେ ତ ସ୍ପ୍ରିଙ୍ଗର ପ୍ରସାରଣ ହେବ। ଡିରେ ଗୋଡ଼, ଭୂମି, ଉଚ୍ଚଡିଆଁ କାର୍ଯ୍ୟ। 3 ନମ୍ବର, କମାରଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀଟିଏ ତିଆରି କଲେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ସୃଷ୍ଟି ହୁଏ? ଉତ୍ତର, ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିର ଆକୃତିରେ ପରିବର୍ତ୍ତନ ହୁଏ। 4 ନମ୍ବର, ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟିଟିଏ ଭୂମିଠାରୁ କିଛି ଉଚ୍ଚତାରେ ଟେକି ଧରିଛନ୍ତି। ତ ଜଣେ ବ୍ୟକ୍ତି ପାଣି ବାଲ୍ଟିଟିଏ ଭୂମିଠାରୁ କିଛି ଉଚ୍ଚତାରେ ଟେକି ଧରିଛନ୍ତି। ବାଲ୍ଟିଟି ଉପରେ କି କି ବଳ କ୍ରିୟାଶୀଳ ହୁଏ? ଏହି ବଳମାନଙ୍କ ଦ୍ୱାରା ବାଲ୍ଟିର ଗତି ଅବସ୍ଥାରେ ପରିବର୍ତ୍ତନ ହୁଏ କି, ଆଲୋଚନା କର। ଏହାର ଉତ୍ତର, ତ ବାଲ୍ଟିଟି ଉପରେ ନିମ୍ନଲିଖିତ ବଳ କାର୍ଯ୍ୟକାରୀ ହୁଏ। ଏରେ ବାଲ୍ଟିଟି ଓ ବାଲ୍ଟିଟି ମଧ୍ୟରେ ଥିବା ପାଣିର ନିମ୍ନମୁଖୀ ଓଜନ ବଳ। ବିରେ ବାଲ୍ଟିଟିର ମାଂସପେଶୀୟ ବଳ। ଟୁଆରେ ବାଲ୍ଟିଟି ଭୂମିଠାରୁ କିଛି ଉଚ୍ଚତାରେ ଥାଏ ଓ ପରିଣାମୀ ବଳ ଶୂନ୍ୟ ହେତୁ ବାଲ୍ଟିର ଗତି ଅବସ୍ଥାରେ କିଛି ପରିବର୍ତ୍ତନ ହୁଏ ନାହିଁ। 5 ନମ୍ବର, ଏକ ଡ୍ରପରରେ ଥିବା କାଚ ନଳୀରେ ଗୋଜିଆ ମୁଣ୍ଡଟି ଜଳରେ ବୁଡାଇ ଏହାର ରବରଟି ଚାପିଲେ କଣ ହୁଏ, ଲକ୍ଷ୍ୟ କର ଓ ଲେଖ। ତାପରେ ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ କଣ ହୁଏ ଓ କାହିଁକି ସେପରି ହୁଏ, ବୁଝାଅ। ତ ଉତ୍ତର, ଡ୍ରପରଟିରେ ଥିବା କାଚ ନଳୀର ଗୋଜିଆ ମୁହଁକୁ ଜଳରେ ବୁଡାଇ ରବରକୁ ଚାପିଲେ ପାଣି ଭିତରେ ଭୁଡୁ ଭୁଡୁ ହୋଇ ବାୟୁ ବାହାରେ। ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ ଡ୍ରପର ମଧ୍ୟ ଦେଇ ଜଳ ଉପରକୁ ଉଠି ଆସେ। ଟୁଆଇରେ ପ୍ରଥମ ଅବସ୍ଥାରେ ଡ୍ରପର ମଧ୍ୟରେ ଥିବା ବାୟୁ ଜଳ ମଧ୍ୟ ଦେଇ ବାହାରକୁ ବାହାରିଯାଏ। ଡ୍ରପରଟିରୁ ଚାପ ପ୍ରତ୍ୟାହାର କରିନେଲେ ଡ୍ରପର ମଧ୍ୟସ୍ଥ ବାୟୁ ଚାପ କମିଯାଏ। ତେଣୁ ବାହାର ବାୟୁ ଜଳ ଉପରେ ଚାପ ପକାଏ। ତେଣୁ ଜଳ କାଚ ନଳୀ ମଧ୍ୟ ଦେଇ ଡ୍ରପର ମଧ୍ୟକୁ ଉଠି ଆସେ। 6 ନମ୍ବର, ଦୈନନ୍ଦିନ ଜୀବନରେ ଠେଲା ବଳ ଓ ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ହେଉଥିବାର ଦୁଇଟି ଲେଖା ଉଦାହରଣ ଲେଖ। ତ ପ୍ରଥମେ ଠେଲା ବଳ। ଆଇରେ ଘରେ ପଶି କବାଟ ଠେଲିବା ସମୟରେ ଠେଲା ବଳ କାର୍ଯ୍ୟ କରାଯାଏ। ଟୁଆରେ ଘର ଚଟାଣରେ ଥିବା ଧୂଳିକୁ ଝାଡୁରେ ଠେଲା ବଳ ପ୍ରୟୋଗ କରି ବ୍ୟବହାର କରାଯାଏ। ତ ଏହା ହେଲା ଠେଲା ବଳ। ତାପରେ ଟଣା ବଳ। ଆଇରେ ଘରର ବାହାର ପଟୁ ଥିବା ଝରକା ଟଣା ବଳ ପ୍ରୟୋଗ କରି ବନ୍ଦ କରାଯାଏ। ଟୁଆରେ କୂଅରୁ ପାଣି କାଢିବା ବେଳେ ଟଣା ବଳ ଆବଶ୍ୟକ କରାଯାଏ। 7 ନମ୍ବର, ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ, ଏହାର ଦୁଇଟି ଉଦାହରଣ ଲେଖ। ଉତ୍ତର, ଅଟା ଚକଟି ଏହାର ପିଣ୍ଡୁଳାକୁ ବେଲଣା କାଠି ଦ୍ୱାରା ଚାପ ପ୍ରୟୋଗ କରି ରୁଟି, ପୁରୀରେ ପରିଣତ କରିବା। ଟୁଆରେ କମାରଶାଳରେ ଉତ୍ତପ୍ତ ଲୁହାକୁ ବାଡେଇ ସେଥିରୁ ଦା, ପନିକି, କଟୁରୀ ଇତ୍ୟାଦି ତିଆରି କରିବା। ତ ଏହି ବଳ ସବୁ ପ୍ରୟୋଗ କରାଯାଇକି ବସ୍ତୁର ଆକୃତିକି ପରିବର୍ତ୍ତନ କରାଯାଇପାରେ। ନିମ୍ନଲିଖିତ ପ୍ରତ୍ୟେକ ଉଦାହରଣରେ ପ୍ରଯୁକ୍ତ ବଳ ସଂସ୍ପର୍ଶ ବଳ କି ଅସଂସ୍ପର୍ଶ ବଳ ଲେଖ। ଏରେ ବୁଢୀମା ଛୋଟ ପିଲାଟିକୁ ତେଲ ଘଷୁଛନ୍ତି, ତ ଏଠାରେ ସଂସ୍ପର୍ଶ ବଳ ବା ଟଣା ବଳ ପ୍ରୟୋଗ କରାଯାଉଛି। ବିରେ ଏକ ପାତ୍ରରେ ଥିବା ଶସ୍ୟ ଦାନାରେ କିଛି ଲୁହା ଗୁଣ୍ଡ ମିଶି ଯାଇଛି ଓ ରାମବାବୁ ଖଣ୍ଡିଏ ଚୁମ୍ବକ ଧରି ସେଇ ଲୁହା ଗୁଣ୍ଡ ଗୁଡ଼ିକୁ ଅଲଗା କରୁଛନ୍ତି, ତ ନିଶ୍ଚିତ ଭାବରେ ଅସଂସ୍ପର୍ଶ ବଳ ବା ଚୁମ୍ବକୀୟ ବଳ। ସିରେ ପ୍ଲାଷ୍ଟିକ ପାନିଆରେ ଶୁଖିଲା କେଶ କୁଣ୍ଡାଇବା ପରେ ପାନିଆଟି ଦ୍ୱାରା ପିଲାଟିଏ ଟୁକୁରା କାଗଜ ଗୁଡ଼ିକୁ ଉଠାଇ ଆଣୁଛି। ସିରେ ଅସଂସ୍ପର୍ଶ ବଳ, ସ୍ଥିର ବିଦ୍ୟୁତ ବଳ। ତ ଡି ରେ ତୁମେ ବହି ଥାକରୁ ତୁମ ଗଣିତ ବହିଟି ବାହାର କରୁଛ, ତ ଏଠାରେ ନିଶ୍ଚିତ ଭାବରେ ସଂସ୍ପର୍ଶ ବଳ ବା ଟଣା ବଳ ପ୍ରୟୋଗ କରାଯାଉଛି। ଇରେ ତୁମେ ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ତ ଚାଲି ଚାଲି ଯାଉଛନ୍ତି, ସଂସ୍ପର୍ଶ ବଳ ବା ଘର୍ଷଣ ବଳ। ଏଫ୍ ପାଚିଲା ଆମ୍ବଟିଏ ତଳକୁ ଝଡୁଛି, ନିଶ୍ଚିତ ଭାବରେ ତଳକୁ ଝଡୁଛି, ତ ଅସଂସ୍ପର୍ଶ ବଳ ବା ମାଧ୍ୟାକର୍ଷଣ ବଳ ଦ୍ୱାରା ପାଚିଲା ଆମ୍ବଟି ତଳକୁ ଝଡୁଛି। 9 ନମ୍ବର, ଚାପ ଓ ବଳ ମଧ୍ୟରେ ସମ୍ପର୍କଟି ଲେଖ। ଉତ୍ତର, ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ, ଅର୍ଥାତ୍ ଚାପ ସମାନ ପ୍ରଯୁକ୍ତି ବଳ ବା କ୍ଷେତ୍ରଫଳ। ତ 2 ରେ ଚାପ ସମାନ ପି, ଚାପ ହଉଛି ପି, ବଳ ହଉଛି ଏଫ୍ ଏବଂ ସ୍ପର୍ଶ କ୍ଷେତ୍ରଫଳ ଏ ହେଲେ ପି ସମାନ ଏଫ୍ ବା ଏ। ତ ଏ ସମାନ 1 ବର୍ଗ ଏକକ ହେଲେ ପି ସମାନ ଏଫ୍। ତେଣୁ ଚାପ ହେଉଛି ଏକକ କ୍ଷେତ୍ରଫଳ ଉପରେ ପ୍ରଯୁକ୍ତ ବଳ। 10 ନମ୍ବର, ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ ନଳ ଏ ଓ ବି। ତ ସମକ୍ଷେତ୍ରଫଳ ଥିବା ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ ନଳ ନିଅ, ଯାହା ହଉଛି ଏ ଓ ବି ରେ ଜଳ ଭର୍ତ୍ତି କରିବାରୁ ଏ ନଳରେ ଉଚ୍ଚତା 20 ସେମି ଓ ବି ନଳରେ ସେହି ଉଚ୍ଚତା 15 ସେମି ହେଲା। ତ ପ୍ରଥମେ ଏ ନଳ ନେବା ଏବଂ ଦ୍ୱିତୀୟରେ ବି ନଳ ନେବା। ତ ପ୍ରଥମରେ ଏ ନଳରେ ଆମେ 20 ସେମି ଜଳ ପ୍ରୟୋଗ କରିବା ଆଉ ବି ନଳରେ 15 କମେଇକି ଜଳ ପ୍ରୟୋଗ କରିବା। ତାହେଲେ କେଉଁ ନଳର ଭୂମି ଉପରେ ଜଳର ଚାପ ଅଧିକ ଓ କାହିଁକି ବୁଝାଅ। ତ ଉତ୍ତର, ଏ ନଳରେ ଜଳର ଉଚ୍ଚତା 20 ସେମି ଓ ବି ନଳରେ ଜଳର ଉଚ୍ଚତା ହଉଛି 15 ସେମି। ତାହେଲେ ଏ ନଳର ଭୂମି ଉପରେ ଜଳର ଚାପ ଅଧିକ, କାରଣ ଏଠାରେ ଜଳ ପୃଷ୍ଠର ଉଚ୍ଚତା ଅଧିକ ଅଛି, ତେଣୁ ଚାପଟି ଅଧିକ ସୃଷ୍ଟି ହେବ। 11 ନମ୍ବର, ମୁନ ନଥିବା ପିନ୍ କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା କଷ୍ଟ ହୁଏ କାହିଁକି ବୁଝାଅ। ତ ଉତ୍ତର, ମୁନ ନଥିଲେ ପିନ୍ କଣ୍ଟାର ପୃଷ୍ଠ କ୍ଷେତ୍ରଫଳ ଅଧିକ ହୋଇଥାଏ, ଫଳରେ ଚାପ କମ ହୁଏ। ଚାପ ଏକ ପରିମେୟ ସଂଖ୍ୟା ଯାହାର ହର କ୍ଷେତ୍ରଫଳ। ଏଠାରେ ପୃଷ୍ଠ କ୍ଷେତ୍ରଫଳ ଅଧିକ ହେତୁ ଚାପ କମ ହୁଏ, ତେଣୁ କିଛି କାଗଜ ଗୁନ୍ଥିବା କଷ୍ଟ ହୁଏ। 12 ନମ୍ବର, ଏକ ପ୍ଲାଷ୍ଟିକ ବୋତଲରେ ଗରମ ପାଣି ରଖି ଏହାର ଠିପିଟି ବନ୍ଦ କରାଗଲା। ପ୍ରାୟ ଏକ ଘଣ୍ଟା ପରେ ଦେଖାଗଲା ଯେ ବୋତଲଟି ଚେପା ହୋଇଯାଇଛି। ଏହାର କାରଣ ବୁଝାଅ। ଉତ୍ତର, ପ୍ଲାଷ୍ଟିକ ବୋତଲରେ ଗରମ ପାଣି ରଖି ଏହାର ଠିପିଟି ବନ୍ଦ କରାଗଲା। କିଛି ସମୟ ପରେ ଗରମ ପାଣି ଶୀତଳ ହୋଇ ଥଣ୍ଡା ପାଣିରେ ପରିଣତ ହେବ, ଫଳରେ ସେ ପାଣିର ଆୟତନ କମିଯିବ। 3 ରେ ତେଣୁ ବୋତଲ ମଧ୍ୟରେ ବାୟୁଚାପ କମିଯିବ, ଫଳରେ ବାହାର ବାୟୁର ସର୍ବଦିଗ ଚାପ ହେତୁ ବା ଚାପ ଯୋଗୁଁ ବୋତଲଟି ଚେପା ନିଶ୍ଚିତ ଭାବରେ ହୋଇଯିବ। 13 ନମ୍ବର, ଜଣେ ଧନୁର୍ଧାରୀ ଲକ୍ଷ୍ୟ ସ୍ଥଳକୁ ଶର ମାରିବା ପାଇଁ ଧନୁରେ ଶରଟି ରଖି ଗୁଣ ଚଢାଇଲେ, ଯାହାକି ଶର ଚଢାଇଲେ, ଲକ୍ଷ୍ୟ ସ୍ଥିର ରଖି ସେ ଶରଟି ଛାଡ଼ିଲେ, ତ ଶରଟି ଲକ୍ଷ୍ୟସ୍ଥଳ ଆଡକୁ ଗତିଶୀଳ ହେଲା। ଏହି ସୂଚନାକୁ ଆଧାର କରି ବନ୍ଧନୀ ମଧ୍ୟରେ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ ଉପଯୁକ୍ତ ଶବ୍ଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତ ଏରେ ଧନୁଟିରେ ଗୁଣ ଦେବା ପାଇଁ ଧନୁର୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି, ତାହା ଧନୁଟିର ଡ୍ୟାସ ପରିବର୍ତ୍ତନ କରେ। ନିଶ୍ଚିତ ଭାବରେ ଆକୃତିର ପରିବର୍ତ୍ତନ କରେ। ବିରେ ଧନୁରେ ଗୁଣ ଦେବା ବେଳେ ଏଥିରେ ପ୍ରଯୁକ୍ତ ହେଉଥିବା ବଳ ହେଉଛି ଡ୍ୟାସ ବଳର ଏକ ଉଦାହରଣ, ମାଂସପେଶୀୟ ବଳର ଏକ ଉଦାହରଣ। ସିରେ ଶରଟିର ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଥିରେ ପ୍ରଯୁକ୍ତ ବଳ ଡ୍ୟାସ ବଳର ଏକ ଉଦାହରଣ, ମାଧ୍ୟାକର୍ଷଣ ବଳର ଏକ ଉଦାହରଣ। ଡି ଶରଟି ଲକ୍ଷ୍ୟସ୍ଥଳ ଆଡକୁ ଅଗ୍ରସର ହେଉଥିବା ବେଳେ ଏହା ଉପରେ କ୍ରିୟାଶୀଳ ବଳ ଗୁଡ଼ିକ ମଧ୍ୟରୁ ଗୋଟିଏ ମାଧ୍ୟାକର୍ଷଣ ଯୋଗୁ ଓ ଅନ୍ୟଟି ବାୟୁରେ ଘର୍ଷଣ ବଳ ଯୋଗୁ ସୃଷ୍ଟି ହୋଇଥାଏ। 14 ନମ୍ବର, ଏକ କୃତ୍ରିମ ଉପଗ୍ରହକୁ ଏହାର କକ୍ଷରେ ଅବସ୍ଥାପନ କରିବା ପାଇଁ ଏକ ରକେଟ ସାହାଯ୍ୟରେ ଏହାକୁ ଉପରକୁ ପଠାଗଲା। ରକେଟ ପ୍ରେରଣ କେନ୍ଦ୍ରରୁ ଠିକ ଛାଡ଼ିବା ପରେ ରକେଟ ଉପରେ ଯେଉଁ ବଳଟି ଯେଉଁ ଦୁଇଟି ବଳ କ୍ରିୟାଶୀଳ ହୁଅନ୍ତି, ସେମାନଙ୍କର ନାମ ଲେଖ। ଉତ୍ତର, ରକେଟ ପ୍ରେରଣ କେନ୍ଦ୍ରରୁ ଠିକ ଛାଡ଼ିବା ପରେ ରକେଟ ଉପରେ ନିମ୍ନଲିଖିତ ବଳ କ୍ରିୟାଶୀଳ ହୁଏ: କୃତ୍ରିମ ଉପଗ୍ରହ ଓ ରକେଟର ନିମ୍ନମୁଖୀ ଓଜନ ବଳ, ଯାହାକି ପୃଥିବୀର ମାଧ୍ୟାକର୍ଷଣ ବଳ ଏବଂ ବାୟୁର ଘର୍ଷଣ ବଳ। 15 ନମ୍ବର, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ପରସ୍ପରର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ବସ୍ତୁଟି ଉପରେ କେଉଁ ପରିଣାମୀ ବଳ କ୍ରିୟାଶୀଳ ହୋଇଥାଏ? ତ ପିଲାମାନେ, F1 ଆଉ F2, ତ ଏହା ହେଉଛି ବସ୍ତୁଟି, ଏହା ଦୁଇଟି ବସ୍ତୁ। ତ F1 ଏବଂ F2, ତ F1 ବଳ ପ୍ରୟୋଗ କଲା ଏବଂ F2 ମଧ୍ୟ ବଳ ପ୍ରୟୋଗ କଲା। ତାହେଲେ ଦିଟା ବିପରୀତ ଦିଗରୁ କ୍ରିୟାଶୀଳ ହେବେ। ତେବେ ବସ୍ତୁଟି ଉପରେ କେଉଁ ପରିଣାମୀ ବଳ କ୍ରିୟାଶୀଳ ହେବ? ତ ଏହାର ଉତ୍ତର, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ପରସ୍ପରର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେଣୁ ବସ୍ତୁଟି ଉପରେ F1 minus F2, ଯଦି F1 greater than F2 ବା F1 minus F2 minus F1, ଯଦି F2 greater than F1 ବଳ କ୍ରିୟାଶୀଳ ହୁଏ, ଅର୍ଥାତ୍ ଆଇରେ ଯଦି F1 ସମାନ F2, ତେବେ ପରିଣାମୀ ବଳ ସମାନ F1 minus F2 ସମାନ 0 ହେବ। ତ 2 ଆଇରେ ଯଦି F1 greater than F2 ହେଲା, ତେବେ ପରିଣାମୀ ବଳ ସମାନ ହବ F1 minus F2। 3 ଆଇରେ ଯଦି F1 less than F2, ତେବେ ପରିଣାମୀ ବଳ ସମାନ F2 minus F1। 16 number, ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି, କିଛି ବଳ କ୍ରିୟାଶୀଳ ହେଉଛି, ତାହେଲେ କାହିଁକି? ଉତ୍ତର, ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି। ସେହି ବସ୍ତୁ ଉପରେ ମହାକର୍ଷଣ ବଳ ଓ ମାଧ୍ୟାକର୍ଷଣ ବଳ କ୍ରିୟାଶୀଳ ହେଉଛି। 2 ଆଇରେ ଏଠାରେ ପୃଥିବୀ ଓ ଘୁରୁଥିବା ବସ୍ତୁର ବସ୍ତୁତ୍ୱ ପରସ୍ପରକୁ ଆକର୍ଷଣ କରନ୍ତି। ଏହି ବସ୍ତୁତ୍ୱ ଜନିତ ବଳ ମହାକର୍ଷଣ ବଳ ଅଟେ। 2 I, ପୃଥିବୀ ମାଧ୍ୟାକର୍ଷଣ ବଳ ଦ୍ୱାରା ଘୁରୁଥିବା ବସ୍ତୁକୁ ଆକର୍ଷଣ କରିଥାଏ। ତ ପିଲାମାନେ, ଏ ଥିଲା ତୁମମାନଙ୍କର ବଳ ଓ ଚାପ ଚାପ୍ଟରଟିର ପ୍ରଶ୍ନ ଉତ୍ତର ଗୁଡିକ ଆଲୋଚନା କଲେ। ତ ଭଲ ଭାବରେ ବୁଝିପାରିଲ କି ନାହିଁ, ମତେ କମେଣ୍ଟରେ ନିଶ୍ଚିତ ଜଣେଇବ ଆଉ ମନ ଦେଇକି ପାଠ ପଢାପଢି କରିବ। ତ ଏଥିରେ ସର୍ଟ କୋଶ୍ଚିନ୍ ଗୁଡିକ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବ। ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡିକ ମଧ୍ୟ କହିପାରିଲିନି, ଭୁଲରେ ରହିଗଲା, ତ କମେଣ୍ଟ କରିବ। ଯଦି ନିଶ୍ଚିତ ଭାବରେ ଦରକାର, ମତେ କମେଣ୍ଟରେ କହିଲେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡିକ ଦେବି। ତ ଆଜି ପାଇଁ ରହୁଛି। God bless you.